ଗତକାଲି ସକାଳ ସମୟ 5ଟା ଆଉ ପାଟି ଶୁଭିଲା, ଜଳିଗଲା, ପୋଡ଼ିଗଲା। ଖବର ପାଇଁ ଧାଇଁ ଆସିଲେ ଗ୍ରାମବାସୀ, ଆଉ ଆସି ଦେଖିଲା ବେଳକୁ ସବୁ ସରିଯାଇଛି। ହଁ ଆଜ୍ଞା, ଆମେ କହୁଛୁ ପୁରସ୍ତମପୁର ବ୍ଲକ ସୁନାଥରାର ଛାତିଥରା କାଣୀ। ଏହି ଗ୍ରାମର ପ୍ରାୟ 26 ପରିକାର ନିଆଁରେ ଜଳି ପାଉଁଶ ହୋଇଯାଇଛି, ଆଉ ଗ୍ରାମ ସାରା ପୁରା ଅଙ୍ଗାରମୟ। ସେ ଧାନ ହଉ କିମ୍ବା ମାଣ୍ଡିଆ କିମ୍ବା ବସ୍ତ୍ର ସବୁ ପୋଡ଼ିକରି ଛାରଖାର ହୋଇଯାଇଛି। ଆମେ ସିଧାସଳଖ ଦୃଶ୍ୟ ଦେଖିବି ଯେଉଁଭଳି ଭାବରେ ଗାଁର ଯେଉଁ ପ୍ରାୟ 26 ପରିବାର ଯେଉଁ ବାସହୀନ ହୋଇ ପଡ଼ିଛନ୍ତି, ଜଳି ପଡ଼ି ଛାରଖାର ହୋଇଛନ୍ତି। ଦେଖିବାକୁ ଏଠି ବସ୍ତ୍ର କଥା କହିବି, ମୋ କ୍ୟାମେରା ପର୍ସନ୍ ଅଛନ୍ତି, ଦେଖେଇବେ ଏଇଭଳି ଭାବେ। ଦେଖନ୍ତୁ କେଉଁଭଳି ଭାବେ ଏ ଜଳି ପଡ଼ି ଛାରଖାର ହୋଇଯାଇଛି। ଗୋଟେ ପଟେ କହିବା ଏ ସାଇକେଲ କଥା କହିବା କିମ୍ବା ପିଲାଙ୍କର ବହି ବସ୍ତାନି, ଏ ଯେଉଁ ପିଲାମାନେ ମଧ୍ୟ ପଢ଼ିବା ପାଇଁ ଗୋଟେ ପ୍ରକାର କଷ୍ଟ କରିବାକୁ ପଡ଼ିଛି, ଦେଖିବି ଏହି ହେଉଛି ବହିର ଦୃଶ୍ୟ। ତୁମପରେ ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ଗୋଟେ କଷ୍ଟ କରିବାକୁ ପଡ଼ିଛି, କାରଣ ଗତକାଲି ସକାଳ କୌଣସି କାମରେ ଯେଉଁପରି ଲୋକମାନେ ବ୍ୟସ୍ତ ଥିଲେ, ଯେକି ସକାଳ ସମୟ ଆମ ଓଡ଼ିଆ ପରମ୍ପରା ଅନୁସାରେ ଗୋଟେ ଗାଁରେ ଅଛି ଯେ ସକାଳ 5ଟାରୁ ବାଦେ ଠାକୁର ପୂଜା କରିବେ। ଆଉ ଯେଉଁ ଠାକୁର ପୂଜା କରିବା ପାଇଁ ଯେଉଁ ବନ୍ଧୁକୁ ଗାଧୋଇ ସାରିଥିବା ବେଳେ ଘରେ ନିଆଁ ଲାଗିଲା। ଗୋଟେ ଘର ଏଇ ଯେଉଁ ଆମେ ଯେଉଁଠୁ ଠିଆ ହେଇଛେ, ଏଇ ଘରରେ ନିଆଁ ଲାଗିଲା, ଆଉ ନିଆଁ ଚାରିଆଡ଼େ ମାରିଗଲା, ଯାହାକି 26 ଯେଉଁ ଅଛି ପରିବାର, 26 ପରିବାରରେ ନିଆଁ ଲାଗିଲା। ସେ 26 ପରିବାରର 80 ଲୋକ ଅଛନ୍ତି, ସେ 80 ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଆମ ସହିତ ସେ ମହିଳାମାନେ ଅଛନ୍ତି, ତା ପରେ ମୁଁ ଦେଖେଇବି ଏଇ ଦୃଶ୍ୟ। ଏଇ ଆପଣ ଭୟଙ୍କର ଦୃଶ୍ୟ ଆପଣ ସହଜରେ ଅନୁମାନ କରିପାରିଥିବେ ଯେ କେଉଁ ପ୍ରକାର ଦୃଶ୍ୟ। ଦେଖିବା ଯଦି ବସ୍ତ୍ର କଥା କହିବା, ସେ ଯେଉଁ ସାଇକେଲ କଥା କହିବା କିମ୍ବା ପଢ଼ା ବହି, ସବୁ ଜଳିପଡ଼ି ଛାତକା ହେଇଛି। ଖାଲି ପିନ୍ଧିଥିବା ବସ୍ତ୍ରକୁ ଛାଡ଼ି ଆଉ ସବୁ ସର୍ବସ୍ୱ ରହିଛନ୍ତି। ଆଉ ସରକାରଙ୍କ ତରଫରୁ ଯେଉଁ କରାଯାଉଛି, ଯେଉଁ ବିଜୁ ପକ୍କା ଘର କଥା କହିବା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ଏ ଗାଁର ସମସ୍ତ ପରିବାର ଦେଖିବା ଯଦି ସବୁ ଚାଳ ଘରେ ବସବାସ କରୁଛନ୍ତି। ଏ ଗାଁର ସମସ୍ତ ଯଦି ଦେଖିବା ସବୁ ପରିବାର ଚାଳ ଘର, ଏପଟେ ସେପଟେ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁ ମୁଁ କ୍ୟାମେରା ପର୍ସନ୍ ମଧ୍ୟ ସେମାନେ ଦେଖିବେ ସେ ଦୃଶ୍ୟ। ସେପଟେ ମଧ୍ୟ ସମସ୍ତ ପରିବାର ଜଳିପଡ଼ି ଗୋଟେ ପ୍ରକାର ଛାତଖାର ହୋଇଯାଇଛି। ଆମ ସହିତ ସେ ଗାଁର ମହିଳା ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ମାଉସୀ କ'ଣ କହିବେ, କାଲିର ଦୃଶ୍ୟ କ'ଣ ଥିଲା, କ'ଣ ଥିଲା ଦୃଶ୍ୟ, କେମିତି ଥିଲା, ଆପଣ କ'ଣ କରୁଥିଲେ, କି ନିଆଁ ଲାଗିଲା, କ'ଣ କହିବେ? କହିଥିଲୁ ବନ୍ଧୁ ପିଲାମାନଙ୍କୁ ଧରି, ଆମେ କିଏ ନଥିଲୁ, ଆସିଲେ ଗାଧୁଆ ପାଧୁଆ କରି ପୂଜାପୂଜି କରୁ ବୋଲି ବୋଲୁଥିଲୁ, ଆମେ କିଛି ଆଗ ଜାଣିନୁ। ଘର ନିଆଁ ଲାଗିଗଲା, ପିଲାକୁ ଜିନିଷପତ୍ର ଦେବି ବୋଲି ସବୁ ରଖିଥିଲି, ଯୌତୁକ ପତ୍ର ସବୁ ଦେବି ବୋଲି, ଆଉ ପେଡ଼ି ଆଲମରା କଂସା ତାଟିଆ ସବୁ ଆଣି ଯାଉଥିବ, ସଜବାଜ ସବୁ ରଖିଥିଲି, ସବୁ ଧୂଳି ପାଉଁଶ ହେଇଛି, ପିନ୍ଧିବା ନୁଗୁଆ ଖଣ୍ଡେ ହେଲେ ନାହିଁ, ଯେଉଁ ନୁଗୁଆ ପିନ୍ଧି ସେ ନୁଗୁଆ ଖଣ୍ଡେ ଅନ୍ଧୁଣୀ ଝିଅକୁ ଧରି, ଆଉ ସାହାଯ୍ୟ ପଡ଼ିବ ଭଗବାନ ମୋତେ କି ସାହାଯ୍ୟ ପଡ଼ିଲେ କି ସରକାର ସାହାଯ୍ୟ ପଡ଼ିଲା, କାମ ଉଦ୍ଧାର ହଉ, ଝିଅକୁ ପଠାଉ ଶାଶୁ, ଆମର କିଛି ହେଲେ ନାହିଁ। ଆଉ କ'ଣ କହିବେ ମାଉସୀ, ଆପଣଙ୍କ ମଧ୍ୟ କ'ଣ ସବୁ ଅସୁବିଧା ସମ୍ମୁଖୀନ ହେଉଛ, କ'ଣ କେମିତି ନିଆଁ ଲାଗିଲା, କ'ଣ ହବ, କ'ଣ କ'ଣ ସବୁ ନଷ୍ଟ ହେଇଛି? ସବୁ ସଂକ୍ରାନ୍ତି ହେଲେ ଆମେ ବନ୍ଧୁକୁ ଯାଇଥିଲୁ, ଆସିଲେ ପୂଜାପୂଜି କରିବାକୁ ଯିବୁ ମନ୍ଦିର ବାଡ଼ିକୁ ବୋଲି, ସେ ସବୁ କିଛି ନାହିଁ। ବନ୍ଧୁରୁ ଆସିଲା ବେଳକୁ ଏକା ଜଣେ ନିପୁଥିଲା ଘର ଦେଖିଲା, ବେଲେ ହେଠି ନିଆଁ ଲାଗିଲା ବେଲିକରୁ ସବୁ ଦେଖିଲା ବେଳକୁ ସେ ନିଆଁ ସବୁ ଉଡ଼ି ଉଡ଼ିକି ଜଳିଲା, ଆମେ ଆଉ କିଏ ଘରେ ପଶିପାରିଥିଲୁ, କିଛି ହେଲେ ସାମାନ କାଢ଼ିପାରିଲୁନୁ, ଝିଅ ପଠେଇକିରି ଆମେ ରଖିଥିଲୁ ସବୁ ସାମାନ ପତ୍ର, ସେ ସାମାନ ପତ୍ର ସବୁ ଜଳି ପାଉଁଶ ହୋଇଯାଇଛି, ପିନ୍ଧିବାର ବସ୍ତ୍ର ଗ୍ରାମ ଦେଖି ଆଉ କିଛି ନାହିଁ। ସେ ଝିଅ ଫଗୁଣ ମାସରେ ବାହା ହେଇଛି, ତା ସବୁ କଂସା ତାଟିଆ ଇତ୍ୟାଦି ଜିନିଷ ରଖିଛୁ, ଆଉ କହିବାକୁ ଆମେ କିଛି ସାହସ ହଉନି କି ବଳ ପାଉନି କି ଆମେ କିଛି ତୁଣ୍ଡୁର ପାଉନି, ଆମର ସବୁ ବାଂଶୁଣି ଯାଉଛି। ଆମେ ସେ ଓଦାନଗାର ଜୀବନ ଗାଁ ଛାଡ଼ିକିରି ଭିତରେ ପଶିଲୁ, ମଧ୍ୟ ସୁନା ରୂପେ ଯାକ ମଧ୍ୟ 8-10 ତୁଳା ହବ, ଟଙ୍କା ମଧ୍ୟ ମୋର 7,000 ପଡ଼ିଯାଇଛି। ସେ କଂସା ତାଟିଆ ହାଣ୍ଡି ମାଠିଆ ଯେତେ ଏତେ ଜିନିଷ ସବୁ ଝିଅ ପାଇଁ ରଖିଥିଲି, ସେତା ବି ମଧ୍ୟ ପୋଡ଼ି ଯାଇଯାଇଛି, ସେତା ମଧ୍ୟ କିଛି ଫାଇଲାନି। ସେ ଅସରେ ମୁଁ ନିଆଁ ଭିତରେ ପଶିଲୁ ବୋଲି ମୋତେ ଝିକିରି ଲୋକ କଲେ, କହିଲେ ଯେ ଗଲା ତ ଗଲା ଜିନିଷ, ତୁ କ'ଣ ପୋଡ଼ିକିରି ମରୁଗି ବୋଲିକିରି ମୁଁ ବାହାରୁ ଝିକିରି କାଢ଼ିଦେଲେ। ମୁଁ ଏବେ କ'ଣ କ'ଣ ଅବସ୍ଥାରେ ଅଛି, ଆଉ ସେ ତା ଆଜ୍ଞା ତ ଜାଣିଛନ୍ତି, ଆଉ ସେ ତା ଦେଖୁଛନ୍ତି, ସେ ତାକୁ ତାଙ୍କ ଆଗେ କ'ଣ ସହଯୋଗ କଲେ ଆମେ କହିଛି ସେ ଝିଅକୁ ପଠାଉ, ଆମେ କି କରୁ, କେଉଁଠୁ ଆଣୁ, ଆମେ ତ ଗରିବ ନୁ, ଖଟିଲେ ଖାଇବା ନୁ, ଧାନ ନାହିଁ, ଚାଉଳ ନାହିଁ, ମାଣ୍ଡିଆ ନାହିଁ, ସବୁ ତ ପୋଡ଼ିକିରି ଅଛି, ସେ ତା ଦେଖୁଛନ୍ତି ଆଜ୍ଞା, ଆମେ କ'ଣ କରୁ, ଆଉ କିଛି ଆମେ ବୁଝି ଦିଶୁନି, ତମେ ଯାହା କରୁଛନ୍ତି ସରକାର ବାବୁ କଲେ ଆକା ଆମେ ଉଦ୍ଧାରବୁ। ନିଶ୍ଚିତ ଭାବେ କହିବା, ମାଉସୀ ଜଣଙ୍କ ନିଜର ବାହାଘର ଯେଉଁ ଝିଅଙ୍କର ବାହାଘର ଏ ପୁଷ ମାସ କରିଥାନ୍ତି, ଯାହା ପାଇଁ ଯାହା କଷ୍ଟ, କାହିଁକି ନା ଗରିବ ଗୁରୁବା ଲୋକ, ଏମାନେ ଦିନ ତମାମ ଯାହା ପରିଶ୍ରମ କରୁଛନ୍ତି, ଯାହାର ଯାହା ଅର୍ଥ ଉପାର୍ଜନ କରିଥାନ୍ତି, ସେମାନେ ପରିତ୍ୟାଗ ଶୁଣିଲେ, କିନ୍ତୁ ସେଠୁ ଯାହା ବଞ୍ଚିଥାଏ ନିଜର ପୁଅ ବାହାଘର କରିବା କିମ୍ବା ଝିଅ ବାହାଘର କଥା କରିବା, ତାଙ୍କ ପାଇଁ ଯାହା ଅଞ୍ଚିତ କରିଥିଲେ, ସୁନା ହଉ କିମ୍ବା ରୂପ ହଉ, ଗହଣା ଗାଣ୍ଠିକି ପଇସା ପତ୍ର ଯାହା ସବୁ ସେମାନେ ସଞ୍ଚୟ କରିଥିଲେ, ସେ ମଧ୍ୟ ଗୋଟେ ପ୍ରକାର ନିଆଁରେ ଜଳିପୋଡ଼ି ପାଉଁଶ ହୋଇଛି। ଆଉ ଜଣେ ଅଛନ୍ତି ମାଉସୀ, ମଧ୍ୟ ସେମାନଙ୍କ ପ୍ରତିକ୍ରିୟା ନେବା ପୂର୍ବରୁ ମଧ୍ୟ ଏପଟେ ଭିତର ବର୍ଷର ମଧ୍ୟ ମୋ କ୍ୟାମେରା ପର୍ସନ୍ ଆସିବେ ଦେଖିବେ, ଯେଉଁଠାରେ ଜଣେ ମାଉସୀ ଚିନ୍ତା ମଗ୍ନରେ ବସୁଛନ୍ତି, ଦେଖିବେ ସେଇଭଳି ଭାବେ ଦୃଶ୍ୟ ମଧ୍ୟ ଦେଖିବେ, ସେ ମାଉସୀ ମଧ୍ୟ ଦେଖିଛନ୍ତି, କାହିଁକି ନା ଦେଖିବା ଯଦି ସେମାନଙ୍କର ବାସନ କୁସନକୁ ଧରି ମଧ୍ୟ ବହି ବସ୍ତାନି ସବୁ ମଧ୍ୟ ପୋଡ଼ି ଚଳି ଛାକାର ହୋଇଛି। ମାଉସୀ କ'ଣ କହିବେ, ମାଉସୀ କ'ଣ କହିବେ, ଆପଣଙ୍କ ଦେଖିବା ଯଦି କ'ଣ ସବୁ ନଷ୍ଟ ହୋଇଛି, ଆଉ କ'ଣ କ'ଣ କହିବେ, କ'ଣ ଆପଣ ଆମେ ଯାଇଥିଲୁ ବନ୍ଧ ଆଡ଼େ, ଆଇଲା ବେଳକୁ ଆମର ଆଉ କିଛି ନାହିଁ, ଗ୍ୟାସ ହିଟର ସବୁ ଥିଲା, ପୋଡ଼ିକିରି କିଛି ଆଉ ନାହିଁ, ଆମର ବସ୍ତ ଟିକେ ଦିଅକୁ ନାହିଁ। କାହାର କିଛି ଅସୁବିଧା ହେଇଛି, କାହାର କ'ଣ ନିଆଁରେ ଆଘାତ ଆଘାତ, ଆମେ ଝିକି କାଢ଼ିଦେଲେ ଭିତରକୁ ଜନ ପୋଡ଼ିକିରି ତମ ଜୀବନ ଟା ହେଲେ ପଳେଇବ ବୋଲି
ଆମ ବାହାର ରଖିଦେଲେ ଏବେ ସବୁ କୋଡ ରହୁଛ ଆମେ ଏଇଡିଆ କରୁ ରହୁଛ ହଁ ଖାଇବା ପିଇବା ସେମିତି ଆଗ ତୁ ଯାଉଛୁ ବତିଆ ତଳେ ଗୋଟେ ଥର ଖାଇକି ଆଉଛୁ ସେଇପଟେ ଆଗ ବଇଛୁ ଆମେ ହଁ କଣ ସରକାର କଣ କହିବ ତମେ ସରକାରକୁ ଆମକୁ ଜାଗା ଖଣ୍ଡେ ଦେବେ ଇନ୍ଦିରା ସେଠି ଆଉ ସାହାଯ୍ୟ କରିବେ ଖାଇବା ଆପଣ ଏତେ ଦିନ ହେଲା ବସବାସ କରୁଛନ୍ତି ଯଦି ସମସ୍ତେ ଦେଖିବା ତମ ଗାଁରେ ପ୍ରାୟ ସମସ୍ତେ ଚାଳ ଘର ଆଗରୁ ଲେଖି ଦେଇଥିଲେ କି ଆସିଥିଲା ଏଇ ସରକାର ଅଧିକାରୀ କି ଘର ଖଣ୍ଡେ ଦେବେ ବୋଲି କିଏ କହିଥିଲେ ନା କି ନାହିଁ କିଏ ତ କହିନଥିଲେ ତୋ ଆମକୁ ତା ବିପତ୍ତି ଦେଇଛି ସବୁ ସରକାର କଣ କହ ତୋ ତରଫରୁ ଆଣି ଆମେ ଆଉ କଣ କର କେତେ ଲେଖିଦେଲୁ ନା ଆମେ କିଛି ସାହାଯ୍ୟ କରୁନାହାନ୍ତି ନାହିଁ ଆଗରୁ ଲେଖି ଦେଇଥିଲେ ହଁ ଲେଖି ଦିଆ ହେଇଛି ସାହାଯ୍ୟ କିଏ କରୁନାହାନ୍ତି ଏବେ କିଏ ଆସିଥିଲେ ବୁଲିକି ଦେଖିବା ଆପଣ ଘର ପଡ଼ିଲା କିଏ ଦେଖିବା ଆସିଥିଲା ଦେଖିଲେ ଆମେ ସାହି ପଡ଼ିଶାଙ୍କ ଆଗା ଦେଖିଲୁ ଘର ପଡ଼ିଆ ସରକାର ସରକାର ତରଫରୁ କିଏ ଆସିଥିଲେ ସରକାର ତମର ପରେ ଏମିତି ଆଗେ ସବୁ ଉଠେଇକି ନେଇକି କିଏ ଆସିଥିଲା ସରକାର ତରଫରୁ କଣ କହିବ ଆଉ ଯଦି କାମରେ କରିକି ଯାଉଛନ୍ତି ଆଉ ସାହାଯ୍ୟ କଣ କରିବେ ପରା ହେଲେ ଆମେ ଆଶା କରିବା ମାଛ ପାଉଁଶରେ ବହିଛୁ କଣ ସାହାଯ୍ୟ କଣ ନଷ୍ଟ ହେଇଛି ଆମର ହେଲା ଟଙ୍କା 10-12 ହଜାର ଅନୁଗା ପଟା ଧାନ ଚାଉଳ କଣ କରିଥିଲେ ଆପଣ ମୁଁ ସେତେବେଳେ ବନ୍ଧୁ ଭାଇ ଗୋବରଟାକୁ ଘର ନିପିଲି ଧରୁଥିଲି ନିଆଁଟା ଧୋଇଲା ଯେମିତି ମୁଁ ଗୁରାଳି ହେଇକି କହିଲି କହିଲାକୁ ନକୁଶ ଉଠିଲେ ଘର ମଲ ବୁଢା ଆଳିଆ ଗୋଟେ ରୋଗୁଆ ବୁଢାଡ଼ି ବଇଥିଲେ ଶୋଇଥିଲେ ତାଙ୍କୁ ମୁଁ ଝିକିକି ଆଣୁ ଆଣୁ ନିଆଁ ମୋତୁଳି ଉପରକୁ ପଳେଇଲାଣି ମୁଁ ଆଉ କିଛି ସାହସ କରି କିଛି କାଢି ପାରିଲିନି ଘରେ ଆଉ କିଏ ନଥିଲା ଖାଲି ବୁଢା ଆମେ ଥିଲୁ ବୁଢା ଟିକେ ଧରି ମୁଁ ଥିଲି ଦେଖିପାରୁଥିଲି ମୋ ପଛ ପଟରୁ ମୋତେ ଦୁଃଖିତ ଦୃଶ୍ୟ ଦେଖେଇବି କେଉଁଠି ଭାବେ ସେ କହିବା ବାସନ କୁସନ ଠୁ ଧରି ସାମଗ୍ରୀ ବିଭିନ୍ନ ପ୍ରକାର କହିବା ବହି ବସ୍ତାନି ହେଉଛି ବହି ବସ୍ତାନର ମଧ୍ୟ ଦୃଶ୍ୟ ପିଲାମାନଙ୍କର ଯେଉଁ ପାଠପଢ଼ା ସାମଗ୍ରୀ ମଧ୍ୟ ଏ ପ୍ରକାର ଗୋଟେ ନଷ୍ଟ ହେଇଯାଇଛି କାହିଁକି ନା ପିଲାମାନଙ୍କର ଯେଉଁ ଥିଲେ ଏ ଯେଉଁ ଅଂଶ କିନ୍ତୁ କହିବା ଅନ୍ୟପଟେ ଦେଖିବା ଯଦି ଏସବୁ ଦୃଶ୍ୟ ଦେଖିବେ ଯଦି ପଇସା କଥା କହିବା ଦେଖନ୍ତୁ ଏଇଟା ପଇସା ମଧ୍ୟ ଗୋଟେ ପ୍ରକାର ପୋଡ଼ି ଜଳି ନଷ୍ଟ ହେଇଯାଇଛି ମୋ ହାତ ଦେଖିପାରୁଥିବେ ଗୋଟେ 20 ଟଙ୍କିଆର ନୋଟ୍ ମଧ୍ୟ ପ୍ରକାର ଗୋଟେ ଜଳି ପଡ଼ି ଗୋଟେ ନଷ୍ଟ ହେଇଯାଇଛି ପଇସା କଥା କହିବା ଧନ ସମ୍ପତ୍ତି ଯାହା କଷ୍ଟ ଉପାର୍ଜିତ ଧନ ଆଉ ଜଣେ ମାଉସୀ ଚିନ୍ତାମଗ୍ନ ହେଇ ବସିଛନ୍ତି କ'ଣ କହିବେ ମାଉସୀ ଆପଣ କ'ଣ ଥିଲା କ'ଣ ସବୁ ନଷ୍ଟ ହେଇଛି କ'ଣ କହିବେ ମୋର ସବୁ ଜିନିଷ କିଛି ନାହିଁ ଆଜ୍ଞା ସବୁ ପୋଡ଼ି ପାଉଁଶ ହେଇଯାଇଛି ଆମେ ନଥିଲୁ ପଳେଇଥିଲୁ ବାହାରକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମୋର ପିଲା ଦୁଇଟା ଥିଲେ ପିଲା ଦୁଇଟାକୁ ଗାଁ ଲୋକ ପଶି କାଢ଼ିଛନ୍ତି ଆଉ ସବୁ ଜିନିଷ ପୋଡ଼ିକିରି ପାଉଁଶ ହେଇଯାଇଛି ସୁନା ରୂପା ମୁଁ କିଛି ସବୁ ରଖିଥିଲି ମୋର କିଛି ବି ନାହିଁ ପଇସା 50,000 ସୁନା ଦୁଇ ତୁଳା ରୂପା 4,000 ରୂପା ରଖିଥିଲି ଦୁଇ ତିନି ତୁଳା ଝିଅ ପାଇଁ ମୋ ପାଇଁ ସବୁ ପୋଡ଼ି ଯାଇଛି କିଛି ବି ମିଳିଲାନି କିଛି ବି ପାଇଲିନି ମୁଁ ବାହାରୁ ଆସିଲା ବେଳୁ ସବୁ ସରିଗଲାଣି ମୁଁ ଗଲାବେଳୁ ଘର ଦେଖି ଯାଇଥିଲି ଆସିଲା ବେଳୁ ମୋର ସବୁ ପାଉଁଶ ହେଇଯାଇଛି ମୋର କିଛି ନାହିଁ ଆଜ୍ଞା ମୁଁ କିସ କରିବି ଗୋଟେ ଦୁଃଖିନୀ ମୁଁ ଚଳୁଛି ଦୁଃଖିନୀ ଗୋଟେ ଆପଣ କୋଉଠି ସାହାଯ୍ୟ କଲେ ହେଲେ ମୁଁ ଚଳିପାରିବି ଏଇଟା ବି ଆଶା କରିଛି ଆଜ୍ଞା ଆଉ ମୋର କିଛି ନାହିଁ ସବୁ ପାଉଁଶ ହେଇଯାଇଛି କିଛି ଆଗା ଦେଖ ନାହିଁ ଆଜ୍ଞା ଗାଇଡ୍ର ପ୍ରେସର କୁକର ମୁଁ ସବୁ ରଖିଯାଇ କିଛି ଆସିଲା ବେଳକୁ ସେମାନେ ଗୋଟେ ବି ଦେଖିଲି ମୁଁ ସବୁ କାଲିଠୁ ଆସି କହୁଛି ମୋର ସୁନା ଦି ତୁଳା ବି ପାଉନି କିଛି ନାହିଁ ଏ କାଗଜ ପତ୍ର ଟିକେ ଟିକେ ପାଉଛି ମୁଁ ସୁନା ଦି ତୁଳା କିଛି ବି ପାଇପାରୁ ନାହିଁ ନିଶ୍ଚିତ ଭାବେ କହିପାରିବା ଦେଖିବା ଗୋଟେ ପ୍ରକାର କହୁ ପରା କଣ୍ଠାରେ କହୁଥିଲେ ଯେଉଁଭଳି ଭାବେ କାରଣ ବର୍ଷ ଅର୍ଜିତ କଷ୍ଟ ଯେଉଁ ଧନ ସମ୍ପତ୍ତି ଯେଉଁ ଅର୍ଜିତ କରି ରଖିଥିଲେ ତାହା ମଧ୍ୟ ଗୋଟେ ପ୍ରକାର ଜଳିପାରୁଛି ମୋ ହାତରେ ଦେଖିପାରୁଥିଲେ ଗୋଟେ ପ୍ରକାର ଏ ଯେଉଁ ଟଙ୍କା ଯାହା ମିଳିଛି ପୋଡ଼ା ଜଳା ଜିନିଷ ଦେଖିପାରିବି ମୋ କ୍ୟାମେରା ପର୍ସନ୍ ମଧ୍ୟ କହିବି ଦେଖେଇବେ ଯେଉଁଭଳି ଭାବେ ଏ ପ୍ରକାର ଗୋଟେ ସୁନା ରୂପା ଯେଉଁ ଅଳଙ୍କାର ଦେଖିବେ ଯେଉଁଭଳି ଭାବେ କଳା ପଡ଼ିଯାଇଛି ପଇସା କଥା କହିବା ପଇସା ମଧ୍ୟ ଗୋଟେ ପ୍ରକାର ଜଳିପଡ଼ିଛି କାହିଁକିନା ଏମାନଙ୍କର ଏ ଯେଉଁ ପଇସା ଯେଉଁ ପଡ଼ିଯାଇଥିବା ପଇସା ହେଉଛି ଏ ଯେଉଁ ଝାଳ ଭୁଆ ପରିଶ୍ରମର ଅର୍ଥ ଏ ଗୋଟେ ପ୍ରକାର ପଡ଼ିଯାଇଛି ଅନ୍ୟପଟେ ଯଦି ଦେଖିବ ପୁରା କଣ୍ଠରେ ଯେଉଁ ମାଉସୀ କହୁଥିଲେ ତାଙ୍କର ଦୁଃଖ ଅନୁମାନ କରିପାରିଥିବେ କେଉଁଭଳି ଭାବେ ଦୁଃଖରେ ସେମାନେ ବଞ୍ଚନ୍ତି ଅନ୍ୟପଟେ ଯଦି ସରକାରଙ୍କ ଯୋଜନା କଥା କହିବା ସରକାର ଯେଉଁଭଳି ଭାବେ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ 5,000 ଟଙ୍କା ଆଉ ଯେଉଁ 3 ଦିନର ଖାଇବା ଖାଇବା ପାଇଁ ଗୋଟେ ବାତ୍ୟା ସ୍ଥଳ ଯୋଗାଇ ଦେଇଛି ସେହି ତରଫରୁ ଆଉ ଅନ୍ୟମାନଙ୍କ ମଧ୍ୟ ଯଦି କିଛି ସୁବିଧା ମିଳେ ଦେଖିବା ଯଦି ସ୍ୱୟଂଙ୍କ ମଧ୍ୟ ଏବେ ସହାୟତାର ଗୋଟେ ହାତ ବଢ଼ାଇବା ପାଇଁ ଆପଣମାନେ ମଧ୍ୟ ସହଯୋଗ କରିପାରିବେ ବୋଲି ଆମ ଚ୍ୟାନେଲ ପକ୍ଷରୁ ମଧ୍ୟ ଆପଣଙ୍କୁ ଅନୁରୋଧ କରିଛି ଆପଣ ମଧ୍ୟ ଆସନ୍ତୁ ଏମାନଙ୍କୁ ସହଯୋଗ ହାତ କାହିଁକି ନା ଏମାନଙ୍କର ଯେଉଁ ଘର ଭଡ଼ା ଏମାନେ ବାସହୀନ ହୋଇପଡ଼ିଛନ୍ତି ଏମାନଙ୍କର ଏବେ ସାହାଯ୍ୟ ପାଇଁ ହାତ ବାସୁଛନ୍ତି ପ୍ରଥମ ପ୍ରବ୍ଲକ ସୁନାଥନର କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ବିଷ୍ମ ପ୍ରଧାନ ଭାଗ୍ୟପୁର ନ୍ୟୁଜ୍।